ଧାନ ତଳିଘରାରେ ମୂଳସଢ଼ା ରୋଗ ଓ ତାର ପରିଚାଳନା। ବର୍ତ୍ତମାନ ରୁଆ ଧାନ ପାଇଁ ତଳି ପ୍ରସ୍ତୁତିର ସମୟ ଏବଂ ଅନେକ ସ୍ଥାନରେ କୃଷକ ଭାଇ ଓ ଭଉଣୀମାନେ ତଳିଘରା ପ୍ରସ୍ତୁତ କରୁଛନ୍ତି। ଏହି ସମୟରେ ତଳିଘରାରେ ଏକ ମୂଳସଢ଼ା ରୋଗ ଦେଖାଦେଉଛି। ତଳିଘରାରେ ଏହି ମୂଳସଢ଼ା ରୋଗ ପାଇଁ ତଳିଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଉଥିବାରୁ ଆମ ଚାଷୀ ଭାଇମାନେ ଘୋର କ୍ଷତିର ସମ୍ମୁଖୀନ ହେଉଛନ୍ତି। ଏହି ରୋଗ ଲାଗିଲେ ତଳିଗୁଡ଼ିକର ପତ୍ର ହଳଦିଆ ପଡ଼ିଯାଏ ଏବଂ କେତେକାଂଶରେ ତଳିର ଲମ୍ବ ସାଧାରଣ ତଳିଠାରୁ ଯଥେଷ୍ଟ ଅଧିକ ହୋଇଥାଏ। ଗଛ ରୁଗୁଡ଼ିଆ ହୋଇଯାଏ, ତଳିଗୁଡ଼ିକ ସଢ଼ିଯାଏ ଓ ଗଛ ମରିଯାଏ। ଏହି ରୋଗ ତଳିଘରାରୁ ଆରମ୍ଭ ହେଇ ମୁଖ୍ୟ କିଆରିକୁ ମଧ୍ୟ ବ୍ୟାପି ଯାଇଥାଏ। ତଳିଘରାରେ ମୂଳସଢ଼ା ରୋଗର ପରିଚାଳନା: ପୂର୍ବ ଫସଲର ଅବଶିଷ୍ଟାଂଶକୁ ଜମିରୁ ବାହାର କରିଦିଅନ୍ତୁ ଅଥବା ବାରମ୍ବାର ଚାଷ କରି ତାକୁ ମାଟିରେ ମିଶେଇ ଦିଅନ୍ତୁ। ଏକର ପ୍ରତି 1 କିଲୋଗ୍ରାମ ଟ୍ରାଇକୋଡର୍ମା ଭିରିଡେ ନାମକ କବକ ପ୍ରୟୋଗ କରି ପୂର୍ବ ଫସଲର ଅବଶିଷ୍ଟାଂଶକୁ ମାଟିରେ ସଢ଼େଇ ଦିଅନ୍ତୁ। ଏ ରୋଗ ଦେଖାଦେଲେ କୃଷି ବିଶେଷଜ୍ଞମାନଙ୍କ ତତ୍ତ୍ୱାବଧାନରେ 1 ଲିଟର ପାଣିରେ 2 ମିଲିଲିଟର କାର୍ବୋଣ୍ଡାଜିମ୍ 50 ଡବ୍ଲ୍ୟୁପି କିମ୍ବା 2 ଗ୍ରାମ ମେଟାଲାକ୍ସିଲ୍ ସହ ମାଙ୍କୋଜେବ୍ 63% ଡବ୍ଲ୍ୟୁପି ମିଶେଇ ଗଛର ମୂଳ ଭାଗରେ ସିଞ୍ଚନ କରନ୍ତୁ ଅଥବା 2 ଗ୍ରାମ କାର୍ବୋଣ୍ଡାଜିମ୍ 12% ସହ ମାଙ୍କୋଜେବ୍ 63% ଡବ୍ଲ୍ୟୁପି ମିଶେଇ ଗଛ ମୂଳରେ ସିଞ୍ଚନ କରନ୍ତୁ। ଏହାଦ୍ୱାରା ଧାନ ତଳିଘରାରେ ମୂଳସଢ଼ା ରୋଗକୁ ପ୍ରତିହତ କରାଯାଇପାରିବ।